ଚାଲନ୍ତୁ ଜାଣିବା କାଠ କୋଇଲା ବିଷୟରେ। ଅଙ୍ଗାର ବୋଇଲେ ସାଧାରଣତଃ ବୁଝାଯାଏ ଖଣ୍ଡେ ଅଧା ଜଳା କଳା ରଙ୍ଗର କାଠ। ଚୁଲିରେ କାଠ ଜଳୁଛି, ରନ୍ଧା ଚାଲିଛି, ରନ୍ଧା ଶେଷ ହୋଇଗଲା, ଦେଖିଲା ବେଳକୁ କିଛି ଅଧା ଜଳା କାଠ ରହିଗଲା। ସେମିତି ଛାଡ଼ିଦେଲେ ତାହା ହୁଏତ ଜଳି ପାଉଁଶ ହୋଇଯିବ, କିନ୍ତୁ ରଡ଼ ନିଆଁ ଥିବା ଚୁଲିକୁ ସେମିତି ଛଡ଼ାଇ ଆସିବା ବିପଦପୂର୍ଣ୍ଣ, ତେଣୁ ତାକୁ କଢ଼ାଯାଏ। ଦେଖିଲା ବେଳକୁ କଳା କଳା ରଙ୍ଗର ଅଙ୍ଗାର ବାହାରିଲା। ତାହାକୁ ବେଶ୍ ହାଲୁକା ଲାଗୁଛି। ତାହା ପରଦିନ ସେହି ଅଙ୍ଗାର ପୁଣି ଜଳିଲା। ତାକୁ ପରେ ନାମ ଦିଆଗଲା କୋଇଲା। ବହୁ କାଳ ପରେ ମାଟି ତଳୁ ବାହାରିଲା ଓଜନିଆ ପଥରିଆ କୋଇଲା। କାଠ ଜଳି ଯାହା ହୋଇଥିଲା ତା ନାମ ରଖାଗଲା କାଠ କୋଇଲା। ଏହି କୋଇଲା ଗୋଟାଏ ଟାଣ ସ୍ପଞ୍ଜ ଭଳି କାମ କରେ। ଏହି ଗୁଣ ଥିବାରୁ ଅନେକ କାମରେ ଲାଗୁଛି। ଚିନିକୁ ସଫା କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ପାଣିକୁ ଛାଣିବା ପାଇଁ ଏହା କିଭଳି କାମ କରୁଛି ପ୍ରାୟ ସମସ୍ତେ ଜାଣନ୍ତି। କମାରଶାଳରେ ଏହାର ବାହାଦୁରି ଆମେ ଦେଖୁଛୁ। ଇଂରାଜୀ ଭାଷାରେ ଏହାକୁ କହନ୍ତି ଚାରକୋଲ୍। ଧନ୍ୟବାଦ।